ଫେବୃଆରୀ 15 ତାରିଖ ସୁଦ୍ଧା ବିଏମ୍ସି ହୋଲ୍ଡିଂ ଟାକ୍ସ ଆଇନରେ ସଂଶୋଧନ କରିବାକୁ ଦାବି କରିଛି କଂଗ୍ରେସ, ନହେଲେ ବିଏମ୍ସି ଅଫିସ ଘେରାଉ କରାଯିବ। ଆଗାମୀ ଦିନରେ ଆନ୍ଦୋଳନକୁ ପରିବ୍ୟାପ୍ତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି କଂଗ୍ରେସ। ରାଜଧାନୀର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦରରେ ହୋଲ୍ଡିଂ ଟାକ୍ସ ଆଦାୟ କରାଯାଉଛି। ଏହି ଟାକ୍ସ 10 ଗୁଣ ବଢ଼ିଲାଣି, ତେବେ ଭୁବନେଶ୍ୱରରେ ମାତ୍ର 20-30% ଲୋକଙ୍କଠାରୁ ଟାକ୍ସ ଆଦାୟ କରାଯାଉଛି। ଏ ପର୍ଯ୍ୟନ୍ତ ବଡ଼ ବଡ଼ ଅଟ୍ଟାଳିକାର ଟାକ୍ସ କେତେ ହେବ ନିର୍ଦ୍ଧାରଣ ହୋଇନାହିଁ। ଏହାକୁ ପ୍ରତିବାଦ କରିଛି କଂଗ୍ରେସ। ଆବଶ୍ୟକ ହେଲେ ଭୁବନେଶ୍ୱର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯିବ ବୋଲି ଦଳ କହିଛି।